ସେ ସମସ୍ୟାର ସମାଧାନ କରିବୁ, କେଉଁଠି ବ୍ରିଜ୍ ଅଛି, କେଉଁଠି ରାସ୍ତା ଦରକାର ଅଛି, ଆମେ ତାକୁ କନେକ୍ଟ କରିବା ପାଇଁ ବଦ୍ଧପରିକର ଅଛୁ। ସେଥିପାଇଁ କେନ୍ଦ୍ର ସରକାରଙ୍କର ବି ପ୍ରିମିଟିଭ ଟ୍ରାଇବ୍ ଯେଉଁମାନେ ଅଛନ୍ତି, ଆମର ପିଏମ୍ ଜନମନ ଯୋଜନାରେ ଆମେ ପାଖାପାଖି 350 କିଲୋମିଟର ପର୍ଯ୍ୟନ୍ତ ଆମେ ଟାର୍ଗେଟ ରଖିଛୁ, ସେମାନଙ୍କ ପାଖକୁ ରାସ୍ତା ପହଞ୍ଚିବ। ପିଏମ୍ ଜନମନ ବ୍ରିଜ କମ୍ ୱେୟାର୍ର ଗୋଟେ ବ୍ୟବସ୍ଥା ଥିଲା ବିଗତ ସରକାରଙ୍କ ସମୟରେ, ଯେଉଁଠି ଆର୍ଟି ଡିପାର୍ଟମେଣ୍ଟ ବ୍ରିଜ କରୁଥିଲେ। ବ୍ରିଜ କମ୍ ୱେୟାର୍ ମାନେ କିଛି ପାଣି ସେଠି ଅଟକି ରହିବ, ଏ ଗୋଟେ ମଡ଼େଲ ଚାଲିଥିଲା, ତାକୁ ଆମେ ଆଉ ଟିକେ ରୂପରେଖକୁ ତିଆରି କରୁଛୁ। ଆମେ ବ୍ରିଜ କରିବୁ, ବ୍ରିଜ କରିବା କଲା ପରେ ଆମେ ତାକୁ ବ୍ରିଜ କମ୍ ବ୍ୟାରେଜରେ ପରିଣତ କରିବୁ। ବ୍ରିଜ କମ୍ ୱେୟାର୍ ଏଇଟା କମ୍ ଥିଲା, ଆମେ ବ୍ୟାରେଜ କଲେ ଆମେ ଚାଷୀଙ୍କୁ ପାଣି ଦେଇପାରିବୁ, ଏ ପ୍ରକାର ବି ଆମର ଆଲୋଚନାର ବିଷୟବସ୍ତୁ ଭିତରେ ବିଭାଗୀୟ ଅଧିକାରୀମାନଙ୍କର ସହିତ ଏ ଆଲୋଚନା ହେଇଛି ଏବଂ ଏ ଏହାକୁ ଆମେ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆମର ଯେତେ ରାସ୍ତା ଅଛି ପିଏମ୍ ଜିଏସ୍ୱାଇରେ, ଏମ୍ଏମ୍ଏସ୍ୱାଇରେ ଯେଉଁ ରାସ୍ତା ଅଛି, ଆମେ ସେ ରାସ୍ତାକୁ ଡବଲ ଲାଇନ୍ କରିବା ପାଇଁ ବି ଆମର ନିଷ୍ପତ୍ତି ନେଇଛୁ ଯେ ଡବଲ ଲାଇନ୍ ଆମେ କରାଯିବା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଏ ଦୁଇ ରାସ୍ତାକୁ ବି ଆମେ ଡବଲ ଲାଇନ୍ କରିବାର ଆମେ ଏ ଆଗାମୀ ସମୟରେ ଆମେ ଫେଜ୍ ୱାଇଜ୍ ଆମେ କାମ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ବିଗତ ଦିନରେ ଆର୍ଟି ଡିପାର୍ଟମେଣ୍ଟର କ୍ୱାଲିଟି ଉପରେ ସମସ୍ତଙ୍କର ସନ୍ଦେହ ରହୁଥିଲା, ଆମେ ପିଡବ୍ଲ୍ୟୁଡି ଷ୍ଟାଣ୍ଡାର୍ଡ଼କୁ ଅଧ୍ୟୟନ କରିବୁ ଏବଂ ସେଇ ଷ୍ଟାଣ୍ଡାର୍ଡ଼ରେ ଆମେ କାମ କରିବୁ, ଏବଂ କାମ ଯଦି ଖରାପ ହେଲା ନିଶ୍ଚିତ ଭାବରେ ଆପଣମାନେ ଜାଣିଥାନ୍ତୁ, ସେ ବିଭାଗୀୟ ଅଧିକାରୀ ହୁଅନ୍ତୁ କି ସେ କଣ୍ଡକ୍ଟର ହୁଅନ୍ତୁ, ଆମର ଆଇନ ମୁତାବକ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଏ ପ୍ରକାର ବି ଆମର ଆଲୋଚନାର ବିଷୟବସ୍ତୁ ଭିତରେ ରହିଛି। ତ ସେ ଦୃଷ୍ଟିରୁ ଆମର ଯେଉଁ ବିଭାଗ ଅଛି ଗାଁକୁ ଯୋଡ଼ିବା, ସମସ୍ୟାକୁ ଦୂର କରିବା ପାଇଁ ଯେଉଁ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟର ବିଭାଗ ଅଛି, ଏଥିରେ ଆମର ଷ୍ଟାଣ୍ଡାର୍ଡ଼ ବଢ଼ିବ ଏବଂ ଆମର 100 ଦିନ ଟାର୍ଗେଟରେ ମୋ ଦଳ ଯାହା ନିଷ୍ପତ୍ତି ନେଇଛି 100 ଦିନ ଭିତରେ ତାଠୁ ଆମେ ଅଧିକ କରିବୁ, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାଠାରୁ ଅଧିକ କରିବୁ। ଟାର୍ଗେଟର ଆମେ 100 ବ୍ରିଜ କରିବୁ କମ୍ପ୍ଲିଟ କରିବା ଆମର ଟାର୍ଗେଟ ଥିଲା, ଆମର ପ୍ରତିଶ୍ରୁତିରେ ଆମେ 100 ଦିନ ଭିତରେ ପାଖାପାଖି 200 ପାଖାପାଖି ଆମେ ବ୍ରିଜ କମ୍ପ୍ଲିଟ କରିବୁ ବୋଲି ଆଜି ବିଭାଗର ବିଭିନ୍ନ ଅଧିକାରୀମାନେ ବ୍ୟକ୍ତ କରିଛନ୍ତି। ତ ସବୁଠାରୁ ବଡ଼ କଥା ହେଲା ଯେ ଆଗାମୀ ଦିନରେ ଯେଉଁ ରୁରାଲ୍ ଡେଭଲପମେଣ୍ଟ ବିଭାଗ ଅଛି, ଆପଣମାନଙ୍କର ବି ମୁଁ ସହଯୋଗ କାମନା କରିବି, ଲୋକଙ୍କର ସହଯୋଗ କାମନା କରିବି, ଏବଂ
सरकार योजना गाँ को पहुँचु सरकार ऑफिसर गाँ को जातु एवं विभिन्न जो योजना अच्छे से योजना ठीक भाव कार्यकारी हो ये आशा मु आज दिन में पोषण करुच्ची एवं शहे दिन जो कार्यक्रम अच्छे शहे दिन कार्यक्रम भितर आम रोड सेक्टर रे एवं ब्रिज सेक्टर रे आग को आम अधिक अचीव करिबु बोली मो सभाक्रम आपन को अवगत करेबि। आपणकर कौ अंचल रो पूरा हिली अंचल थी बैरेज कले लाभ नहीं किंतु आम देखुजे गोटे ब्रिज है ब्रिज रखे बहुत जमी अच्छी आम बहुत हेक्टर जमी को पानी दे पार से प्रकार जो अच्छी ताको आम अनुध्यान कर प्रकार व्यवस्था कर आज आम जो विभाग सहित आलोचना कल विभाग आमर एचिवमेंट अधिक रोटी भी समस्या अच्छी आज आप अवगत कराई प्रथम कहली जे आपण मानकर भी अवगत रहो जे ए विभाग को आगे टे स्ट्रेंथन करवा आम कार्य को कार्यान्वयन करवा से दृष्टि आपण को आम मो खुला मन में कहूँ आपण मान सजेसन मुझापी भी समय समय चाहिए। जदि आपंक आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।